ଭାରତ-ପାକିସ୍ତାନ ମ୍ୟାଚ୍ ପରେ ସୋଏବଙ୍କୁ ଜବାବ ଦେଲେ ସଚିନ। ଶନିବାର ବିଶ୍ୱକପରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହିତ ଦିନିକିଆ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତ ତାର ଅପରାଜେୟ ଧାରା ଅବ୍ୟାହତ ରଖିଛି। 1992ରୁ ଆଜି ପର୍ଯ୍ୟନ୍ତ ଦିନିକିଆ କ୍ରିକେଟ ବିଶ୍ୱକପରେ ଭାରତ ଓ ପାକିସ୍ତାନ ମଧ୍ୟରେ 8 ଥର ଲଢ଼େଇ ହୋଇଥିବା ବେଳେ ସବୁଥର ବିଜୟୀ ହୋଇଛି ଭାରତ। ଗତକାଲି ମ୍ୟାଚ୍ ପୂର୍ବରୁ ଶୁକ୍ରବାର ପାକିସ୍ତାନ ଟିମକୁ ପରାମର୍ଶ ଦେବା ପାଇଁ ପୂର୍ବତନ ବୋଲର ସୋଏବ ଅଖତର ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ। ଏଥିରେ ସେ ଲେଖିଥିଲେ, ଯଦି ଆସନ୍ତାକାଲି ତୁମେମାନେ କିଛି କରିବା ପାଇଁ ଚାହୁଁଛ, ତାହେଲେ ନିଜକୁ ଥଣ୍ଡା ରଖ। ସୋଏବ ଅଖତର କେବଳ ଏତିକି ଲେଖିଥିଲେ, ଭାରତୀୟ କ୍ରିକେଟ ପ୍ରେମୀମାନେ ହୁଏତ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ। କିନ୍ତୁ ସୋଏବ ଏହି ଲେଖା ସହିତ ଯେଉଁ ଫଟୋଟି ପୋଷ୍ଟ କରିଥିଲେ, ତାକୁ ଦେଖି ଭାରତୀୟ କ୍ରିକେଟ ପ୍ରେମୀମାନେ ତାଙ୍କୁ ଟ୍ରୋଲ କରିଥିଲେ। ସୋଏବ ଅତୀତର ଏକ ମ୍ୟାଚରେ ସଚିନ ତେନ୍ଦୁଲକରଙ୍କୁ ଆଉଟ କରି ଖୁସି ମନାଉଥିବାର ଫଟୋଟିଏ ପୋଷ୍ଟ କରିଥିଲେ। ସେହି ଫଟୋଟିକୁ ଦେଖି ଭାରତୀୟ କ୍ରିକେଟ ଫ୍ୟାନମାନେ ସୋଏବଙ୍କୁ ଟ୍ରୋଲ କରିଥିଲେ। ଅନ୍ୟପକ୍ଷରେ ସଚିନ ତେନ୍ଦୁଲକର ଏନେଇ କିଛି ପ୍ରତିକ୍ରିୟା ଦେଇ ନଥିଲେ। ଗତକାଲି ଭାରତ-ପାକିସ୍ତାନ ମ୍ୟାଚ୍ ଶେଷ ହେବା ପରେ ସୋଏବଙ୍କ ଉକ୍ତ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇଥିଲେ ସଚିନ। ସେ ଲେଖିଥିଲେ, ମୋ ବନ୍ଧୁ, ଆପଣଙ୍କ ପରାମର୍ଶକୁ ମାନିଲୁ ଓ ସବୁକିଛି ଥଣ୍ଡା ରଖିଲୁ। ସଚିନ ଏହି ପ୍ରତିକ୍ରିୟା ଦେବା ପରେ ସୋଏବ ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଥିଲେ, ମୋ ବନ୍ଧୁ, ଆପଣ ଏହି ଖେଳର ସବା ବଡ଼ ଥିବା ସର୍ବକାଳୀନ ସର୍ବଶ୍ରେଷ୍ଠ ଖେଳାଳି, ଆଉ ଆପଣ ଏହି ଖେଳର ସବୁଠାରୁ ବଡ଼ ଆମ୍ବାସେଡର। ମୁଁ ନିଶ୍ଚିତ ଯେ ଆମ ବନ୍ଧୁତ୍ୱ ବଦଳିବ ନାହିଁ। ସୋଏବ ତାଙ୍କ ସ୍ୱର ବଦଳାଇବା ପରେ ସଚିନ ଆଜି ଲେଖିଥିଲେ, ତୁମ ପ୍ରତି ଓ ତୁମ ପରିବାର ପ୍ରତି ମୋର ଶୁଭେଚ୍ଛା ରହିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗତକାଲି ଭାରତ-ପାକିସ୍ତାନ ମ୍ୟାଚ୍ ବେଳେ ନିଜେ ସଚିନ ତେନ୍ଦୁଲକର ଉପସ୍ଥିତ ଥିଲେ। ଏହି ମ୍ୟାଚରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 191 ରନ୍ କରିଥିଲା ବେଳେ ଭାରତ ମାତ୍ର 31 ଓଭରରେ ବିଜୟ ହାସଲ କରିନେଇଥିଲା। ପାକିସ୍ତାନ ବୋଲର ସାହେବ ଖାନ ପୋଷ୍ଟ କରିଥିଲେ ଟ୍ୱିଟରରେ।